ଆଜି ଦେଶର ପ୍ରଧାନମନ୍ତ୍ରୀ ଭାଇ ନରେନ୍ଦ୍ର ମୋଦି ତାଙ୍କର ଭଉଣୀମାନଙ୍କୁ ଏ ଦେଶର ମହିଳାମାନଙ୍କୁ ବହୁତ ବଡ଼ ଉପହାର ଦେଇଛନ୍ତି। ସେଥିପାଇଁ ସବୁ ଭଉଣୀଙ୍କ ତରଫରୁ ମୁଁ ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଲ୍ ପି ଜି ଗ୍ୟାସ୍ ସିଲିଣ୍ଡରର ଦରରେ 200 ଟଙ୍କା କମତି କରାହେଇଛି। ଯେଉଁ ସିଲିଣ୍ଡର ଆଗରୁ 1100 ଟଙ୍କା ଥିଲା ସେଇଟା ଏବେ 900 ଟଙ୍କାରେ ଉପଲବ୍ଧ ହେବ ଏବଂ ଏହା ଦେଶର ସବୁ 33 କୋଟି ଏଲ୍ ପି ଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ଲାଗୁ ହେବ। ଦ୍ୱିତୀୟ ବଡ଼ ଖବର ଯେ ଯେତେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆଗରୁ ଯେଉଁ 200 ଟଙ୍କା ସବସିଡ଼ି ମିଳୁଥିଲା ଏଇ ବର୍ଷ ମାର୍ଚ୍ଚ 2023 ପାଖରୁ ତା ଉପରେ ଆହୁରି 200 ଟଙ୍କା ସବସିଡ଼ି ମଧ୍ୟ ମିଳିବ। ଅର୍ଥାତ୍ 1100 ଟଙ୍କା ଜାଗାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ 700 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। ଏବଂ ତୃତୀୟ ଭଲ ଖବର, ଦେଶରେ ଏବେ ଆହୁରି 75 ଲକ୍ଷ ଏଲ୍ ପି ଜି ଗ୍ୟାସ୍ ସିଲିଣ୍ଡରର ହିତାଧିକାରୀ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଚୟନ କରାହୋଇଛନ୍ତି ଏବଂ ୟାକୁ ମିଶାଇକରି ଦେଶରେ ସର୍ବମୋଟ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ସଂଖ୍ୟା 10 କୋଟି 35 ଲକ୍ଷରେ ଯାଇକି ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗୋଟିଏ ଜାତୀୟ ବିପ୍ଳବ ନୁହେଁ, ଇଏ ବୈଶ୍ୱିକ ସ୍ତରରେ ବିପ୍ଳବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହାର ନେତୃତ୍ୱ ନେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରେ ଘରେ ମାଆମାନଙ୍କର ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ସେଥିପାଇଁ ମୁଁ ପୁଣି ଆଉଥରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ଜଣାଉଛି ଏବଂ ମାଆମାନଙ୍କୁ ଏହି ବିରାଟ ଉପହାର ଦେଇଥିବାରୁ ମୋଦିଜୀଙ୍କୁ ପୁଣି ଆଉଥରେ ଧନ୍ୟବାଦ ଜଣାଉଛି। ନମସ୍କାର।